ଆସନ୍ତୁ ଟିକେ ଦେଖିବା ମାଙ୍କେର ରୁଟି ବେଲା। ସେ ଅବଶ୍ୟ ଏଟା ତାର ଗୋଟେ ଦିନର ପ୍ରାକ୍ଟିସ୍ ନୁହଁ, ସେ ଅନେକ ଦିନ ଆଗରୁ ରୁଟି ବେଲିଲାଣି ଏବଂ ତା ରୁଟି ପୁରା ଗୋଲ ହୁଏ, ବହୁତ ସୁନ୍ଦର ଭାବରେ ସେ ବେଲେ, ପୁରା ଡିସିପ୍ଲିନରେ ବେଲେ, ଜମା ଅଟା ତଳେ ପକାଇବନି, ସୁନ୍ଦର ଗୋଲ କରିକି ବନେ। ମୁଁ ତ ରୁଟି ଯେବେ କେବେ ବେଲିଛି ସେ ମାନେ ଅଲଗା ପ୍ରକାର ମାନଚିତ୍ର ହେଇଛି ମୋର। ମାଙ୍କୁ ବଢ଼ିଆ ରୁଟି ବେଲେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓରେ କୌଣସି କଟ୍ ଯିବନି, ଟୋଟାଲି ଏଡ଼ିଟ୍ ହେବନି, ଡାଇରେକ୍ଟ ପଡ଼ିବ ଦେଖିବେ ଭିଡ଼ିଓ। ପୁରା ରୁଟି ସେ ଚିକ୍କଣ କରି ଗୋଲ କରି ବେଲି, ଏଇଟା ଦୂରେଇ ଦଉଛୁ କାହିଁକି? କୋଉଠି ବାଜିବ? ବଢ଼ିଆ ଗୋଲ ଗୋଲ କିନ୍ତୁ ଯା, କୋଉଠୁ ଶିଖିଲୁ ରୁଟି ବାଲା ତୁ କିଏ? ୟା ପାଖରୁ ଶିଖିଲୁ? ବା ଏତେ ସୁନ୍ଦର ଗୋଲ କି ବେଲ ଦେଲା ଛୁଆଟା। ମୁଣ୍ଡଟା ଫାଟିଯିବ ସେଇଟା ତ ଦଉଛୁ, ମୁଣ୍ଡ ଫାଟିବନି ଆଉ କ'ଣ କରିବ ସେ? ବେଶୀ କଥା କହୁଛି। ବଢ଼ିଆ କିନ୍ତୁ ରୁଟି ବେଲା ହେଲା, ସରିଲା ନା ଆହୁରି ବେଲିବୁ? ବଡ଼ କରିକି କେତେ ବଡ଼ ଅଟାଟା ତ ଦେଇଛନ୍ତି, ବଡ଼ କରି ବେଲିବୁ? କାଟିଦେବି ତୋ ବୁଢ଼ା ଜାଣିଛୁଟା। କେମିତି କାଟିବ? ତୁ ଛୁରୀ ଧରୁଛୁ କି? ଛୁରୀ ତ ମୋ ପାଖରେ ଅଛି, ଛୁରୀ ଧରୁଛି କି ନେଇଛି କାଟିଦେ। ତୁ ରୁଟି ବେଲେ ବହୁତ କାଗଜ ଭଳିଆ ପତଳା ହେଇଗଲାଣି ସିଏ, ଦେଖ କେତେ ପତଳା ହେଇଛି। ଚମତ୍କାର ରୁଟି ବେଲା, ଅତି ସୁନ୍ଦର ଦେଖିଲେ ମାଙ୍କର ରୁଟି ବେଲା। ଜୟ ଜଗନ୍ନାଥ।